ଜୟ ଶ୍ରୀକୃଷ୍ଣ ଦୋସ୍ତ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏବେ ତ ଯେଉଁ ଆମର ଶ୍ରାବଣ ମାସ 2 ମାସିଆ ପଡ଼ିଯାଇଛି, ମାନେ 2 ମାସରେ। ଶ୍ରାବଣ ମାସ ତ ଗୋଟେ ମାସ ହେଉଥିଲା, ଏ ବର୍ଷ କିନ୍ତୁ 2 ମାସରେ ଗୋଟିଏ ହେଉଛି। ଶ୍ରାବଣ ମାସ ଶେଷ, ଏବେ ଯେଉଁ ଶ୍ରାବଣ ମାସ ଶେଷ ସୋମବାର ଆସୁଛି, ଏଇଟା ସର୍ବସିଦ୍ଧି ଯୋଗ ଅଛି, ବ୍ରହ୍ମ ଯୋଗ ଅଛି, କାହିଁକିନା ଏଇଟା 2 ମାସିଆ ପଡ଼ିଛି। ତ ଏହି ଶ୍ରାବଣ ମାସରେ ଆପଣ ଯଦି ଭଗବାନ ଶିବଶଙ୍କରଙ୍କୁ ଭଲ ଭାବରେ ପୂଜା କରିବେ, ଗୋଟିଏ ଜିନିଷ ଚଢ଼େଇ 5 ଦିନ ପର୍ଯ୍ୟନ୍ତ ଖାଇବେ, ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ ନିଶ୍ଚିତ ଭାବରେ। ନିସନ୍ତାନ ମାନଙ୍କୁ ସନ୍ତାନ ପ୍ରାପ୍ତି ହେବ। ଯଦି ପୁତ୍ର ସନ୍ତାନ ଚାହୁଁଛନ୍ତି, ତା ବି ପୂରଣ ହେବ। କେମିତି ପୂଜା କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆଗକୁ ଯିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଘଣ୍ଟି ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଦେବି, ତେବେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଘଣ୍ଟି ଦେବେ ବା ଭୁଲିବେନି, ଆପଣମାନଙ୍କୁ ଭିତରକୁ ପହଞ୍ଚି ଆପଣଙ୍କ ପାଖକୁ ପହଞ୍ଚିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷ ଶ୍ରାବଣ ମାସ 2 ମାସି ପଡ଼ୁଛି, ବିଶେଷ ଯୋଗ ପଡ଼ୁଛି। ଯଦି ଆପଣମାନେ ବିଧି ବିଧାନ ସହିତ ଭଗବାନ ଶିବଙ୍କୁ ପୂଜା କରିବେ, ଆପଣମାନଙ୍କ ମନସ୍କାମ ପୂରଣ ହେବ। କ'ଣ କ'ଣ ପୂଜା ସାମଗ୍ରୀ ନେବେ ଆପଣ? ଶ୍ରାବଣ ମାସ ଶେଷ ସୋମବାର ଏବେ ପଡ଼ୁଛି, ଗୋଟେ ଦିନ ପରେ ପଡ଼ୁଛି ଶେଷ ସୋମ, ଯେଉଁ ଆମର ସୋମବାର ଶ୍ରାବଣ ମାସର। ତ ଆପଣ ମାତା ପାର୍ବତୀଙ୍କ ପାଇଁ ଗୋଟିଏ ଲାଲ ଚୁନି ନେବେ, ଶିବଜୀଙ୍କ ପାଇଁ ଧଳା ବସ୍ତ୍ର କିମ୍ବା ଆମର ଗେରୁଆ ବସ୍ତ୍ର ନେଇକି ଯିବେ, ନେଇଯିବେ। ଆଉ ପଞ୍ଚାମୃତ ଅଭିଷେକ କରିବେ। ପଞ୍ଚାମୃତ କ'ଣ କ'ଣ ହୁଏ? ଆମର ଯେଉଁ ପଞ୍ଚାମୃତ ଆପଣମାନେ ଜାଣିଛନ୍ତି, ଘିଅ, କ୍ଷୀର, ଦହି, ଗୁଡ଼ ନେଇକି ତାକୁ ଯେଉଁ ପଞ୍ଚାମୃତ ହେବ। ଆଉ 5ଟି ମାଟି ଦୀପ ନେଇକି ଯିବେ। ବେଲପତ୍ର ନେବେ, ବେଲପତ୍ର ନେବେ, ଆପଣଙ୍କ ସ୍ତ୍ରୀଙ୍କର ବୟସ ଅନୁସାରେ ବେଲପତ୍ର ନେବେ। ଭଗବାନ ଶିବଶଙ୍କର ପ୍ରିୟ ଫୁଲ ଯେଉଁଗୁଡ଼ାକି ଆମର ଦୁଦୁରା, ଅର୍କ ଫୁଲ, କନିଅର, ଦୁଦୁରା ଫଳ, ଗଞ୍ଜେଇ, ପୂଜା ସାମଗ୍ରୀ ସବୁ ନେବେ। ଗୁଆ ନେବେ, ଅରୁଆ ଚାଉଳ ନେବେ, ପାନପତ୍ର, ଆଉ ଯଦି ପାନପତ୍ର ନେବେ। ଯଦି ପାନପତ୍ର ନଥିବ, ତାହେଲେ ଆପଣ କ'ଣ କରିବେ ନା ଜଡ଼ିପତ୍ର ବି ନେଇପାରିବେ, ବରପତ୍ର ବି ନେଇପାରିବେ। ତ ପତି ପତ୍ନୀ 2 ଜଣ ସାରା ପୂଜା କରିବେ। କେତେ ବର୍ଷ ପରେ ଏ ବର୍ଷ ଶ୍ରାବଣ ମାସ 2 ମାସି ପଡ଼ୁଛି। ଏହି ଶେଷ ସୋମବାର ବ୍ରହ୍ମଯୋଗ ପଡ଼ୁଛି। ଯଦି ସୋମବାର ବିଧିର ବିଧାନ ସହିତ ପୂଜା କରନ୍ତି, ଆପଣମାନଙ୍କ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ମନ୍ଦିର ଯେବେ ମନ୍ଦିର ଯିବେ, ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବେ। ଏହାପରେ ଧୀରେ ଧୀରେ ଜଳାଭିଷେକ କରିବେ। ଯେମିତିକି ଆପଣ ଧୀରେ ଧୀରେ ଜଳର ଧାର ପଡ଼ିବ, ସେହିପରି କରିବେ। ଓಂ ନମ ଶିବାୟ କହି କହି ଆପଣ ଜଳାଭିଷେକ କରିବେ। ଯାହା ପୂଜା ସାମଗ୍ରୀ ନେଇଥିବେ, ଚଢ଼େଇବେ। ଫୁଲ, ଚାଉଳ, ଫୁଲ ଦେବେ, ଚାଉଳ ଦେବେ, ସେ ଯେଉଁ ଯେଉଁ ଆମେ ନେଇଥିବା ସେଗୁଡ଼ା। ବେଲପତ୍ର ଉପରେ କ'ଣ କରିବେ ନା ଓଁ ନମ ଶିବାୟ କହି କହି ଯେତେଟି ଆପଣ କରିଥିବେ, ଯେଉଁ ଆପଣଙ୍କ ସ୍ତ୍ରୀଙ୍କ ବୟସ ଅନୁସାରେ ଯେଉଁ ନେଇଥିବେ ବେଲପତ୍ର, ସବୁ ବେଲପତ୍ର ତ ଲେଖିପାରିବେନି, ତେଣୁ ଆପଣ ଓଁ ନମ ଶିବାୟ କହିକି କହି କହି ଗୋଟେ ଗୋଟେକି ବେଲପତ୍ର ଚଢ଼େଇବେ। ଆଉ 2ଟା କଦଳୀ ନେବା ପାଇଁ, ଭୋଗରେ 2ଟା କଦଳୀ ନେବା ପାଇଁ ଭୁଲିବେନି। ଏବଂ ପାନପତ୍ର କିମ୍ବା ଯେଉଁ ଜଡ଼ିପତ୍ର କିମ୍ବା ବରପତ୍ର ନେଇଥିବେ, ସେ ତା ଉପରେ କ'ଣ କରିବେ ନା ଓଁ ନମ ଶିବାୟ ଲେଖିବେ। ଏବଂ ପାନପତ୍ର କିମ୍ବା ଉପରେ କ'ଣ କରିବେ? ଚାଉଳ, ଗୁଆ ଏବଂ ଏହା ସହ ଶିବଲିଙ୍ଗ ମଞ୍ଜି। ଏବେ ଗୋଟେ ଶିବଲିଙ୍ଗ ମଞ୍ଜି ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଯାହା ହଉ, ଶିବଲିଙ୍ଗ ମଞ୍ଜି ଅଛି। ସେଇ ଶିବଲିଙ୍ଗ ମଞ୍ଜି ଆପଣ ନେଇକି ଆସିବେ। 100 ଗ୍ରାମ ନେବେ କିମ୍ବା 150 ଗ୍ରାମ ନେବେ। ସେଇ ମଞ୍ଜିକୁ, ଏହାକୁ ଆପଣ 5 ଦିନ ଖାଇବେ, ଲଗାତାର 5 ଦିନ ଖାଇବେ। ସେହି ଅନୁସାରେ ଆପଣ ଯେଉଁ ବେଲ, ଯେଉଁ ଶିବଲିଙ୍ଗ ମଞ୍ଜି ନେଇକି ଯିବେ। ଏବଂ କ'ଣ କରିବେ ନା ସେଇ ଯେଉଁ ଜଡ଼ିପତ୍ର କିମ୍ବା ବେଲପତ୍ର, ଆମର ପାନପତ୍ର, ଜଡ଼ିପତ୍ର କିମ୍ବା ବରପତ୍ର, ଯେଉଁଟା ହେଲେ ଗୋଟିଏ, ତା ଉପରେ ଆପଣ ଚାଉଳ, ଅରୁଆ ଚାଉଳ, ଗୁଆ ଆଉ ଶିବଲିଙ୍ଗ ଦୁଇ ତିନିଟି ଦେବେ, ଦେଇ ଚଢ଼େଇ ଦେବେ ଠାକୁରଙ୍କ ଉପରେ। ଆଉ ପୂଜା ଶେଷରେ କ'ଣ କରିବେ ନା ପତି ପତ୍ନୀ 2 ଜଣ ସତ ମନରେ ଭଗବାନ ଶିବଙ୍କୁ ଜଣାନ୍ତୁ, ଏହିପରି ପୂଜା କରନ୍ତୁ। କୁହନ୍ତୁ, ହେ ଭଗବାନ, ଆପଣଙ୍କର ଯେମିତି ପୁତ୍ର ସନ୍ତାନ ଅଛନ୍ତି, ସେମିତି ଆମକୁ ମଧ୍ୟ ପୁତ୍ର ସନ୍ତାନ ଦିଅନ୍ତୁ। ଆଉ 5ଟି ଦୀପ ଜଳାଇ ଦିଅନ୍ତୁ, ଆରତି କରନ୍ତୁ। ନନ୍ଦୀ ମହାରାଜଙ୍କ ବାମ କାନରେ ଜଣାନ୍ତୁ, ନନ୍ଦୀଙ୍କୁ ବି ଭୋଗ ଲଗାନ୍ତୁ, ମିଠା ଭୋଗ ଦିଅନ୍ତୁ। ଶିବଲିଙ୍ଗ ମଞ୍ଜିକୁ ଭୋଗ ଲଗାଇ ଘରକୁ ଆଣିବେ। 5 ଦିନ ଭୋଗ ଘରକୁ ନେଇ ଆସିବେ। 5 ଦିନ ପର୍ଯ୍ୟନ୍ତ ତାକୁ ଲଗାତାର ଖାଇବେ। ଗୋଟିଏ ଗାଈର କ୍ଷୀରରେ ସକାଳେ ମଞ୍ଜିକୁ ଖାଇବେ, ଯେ ଯେଉଁ ଆମର ଶିବଲିଙ୍ଗ ମଞ୍ଜି। ଭଗବାନ ଶଙ୍କରଙ୍କୁ ଡାକିବେ, ଗଣେଶଙ୍କୁ ଡାକିବେ, ଖାଇବେ। ହେ ଶଙ୍କର, ଆପଣଙ୍କର ଯେମିତି ପୁତ୍ର ଗଣେଶ ଅଛନ୍ତି, ମୋତେ ମଧ୍ୟ ସନ୍ତାନ ସୁଖ ଦିଅନ୍ତୁ ଓ ପାର୍ବତୀ ପ୍ରିୟନନ୍ଦନାୟ ନମଃ କରି ଖାଇବେ। ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଏହି ସୋମବାର ଶେଷ ଅଟେ। ଏହି ଉପାୟକୁ କରନ୍ତୁ, ନିଶ୍ଚିତ ଶଙ୍କର ସନ୍ତାନ ସୁଖ ଦେବେ। କଦଳୀକୁ ପତି ପତ୍ନୀ ଗୋଟିଏ କଦଳୀ ନେବେ। ତ ସେଇ 2ଟା କଦଳୀ ଯେଉଁ ନେଇଥିବେ, ଗୋଟେ କଦଳୀକୁ ଆପଣ ପତି ପତ୍ନୀ 2 ଭାଗ କରିକି ଖାଇବେ, ଅଧା ଅଧା ଖାଇବେ। ସୋମବାର ଦିନ ଖାଇବେ। ଆଉ ବେଲପତ୍ରଟିଏ ରାତିରେ ଶୋଇଲା ବେଳେ ନାଭି ଉପରେ ଦେଇ ଶୋଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ। ଓଁ ନମଃ ଶିବାୟ, ଓଁ ନମଃ ଶିବ। ଏହିପରି ଭାବରେ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶିବଶଙ୍କର, ଭୋଳାଶଙ୍କର ଆପଣଙ୍କୁ ପୁତ୍ର ସନ୍ତାନଟିଏ ଦେବେ। ତ ଏଇଟା ଭଲ ଯୋଗ ଅଛି। ବହୁତ ଦିନ ପରେ ଏଇ ସର୍ବସିଦ୍ଧି ଯେଉଁ ଯୋଗ ଅଛି, 2 ମାସି ଏ ବର୍ଷ ଶ୍ରାବଣ ପଡ଼ିଛି। ଏହି ଶ୍ରାବଣ ସୋମବାର, ଆମେ ଗୋଟେ ଦିନ ପରେ ଯେଉଁ ସୋମବାର ପଡ଼ିଛି, ସେଇ ସୋମବାର ନିଶ୍ଚିତ ଭାବରେ ଏହି ଭାବରେ କରନ୍ତୁ। ଆପଣଙ୍କୁ ଭଗବାନ ଶିବ ଶଙ୍କର ପୁତ୍ର ସନ୍ତାନଟିଏ ଦେବେ କିମ୍ବା ଆପଣଙ୍କ ନିସନ୍ତାନମାନଙ୍କୁ ସନ୍ତାନ ଦେବେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।